ମୋର ସମସ୍ତ ପ୍ରିୟ ଅଭିଭାବକ ଓ ଅଭିଭାବିକା, ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା। ଆପଣମାନଙ୍କୁ ଗୋଟେ କଥା କହିବି, ଆମେମାନେ ସମସ୍ତେ ଶିକ୍ଷା ନାଁରେ ଶତକଡ଼ା ସହିତ ପ୍ରତିଯୋଗିତା କରି ଅଣନିଶ୍ୱାସୀ ହୋଇଯାଉନାହିଁ କି? ଆମ ସମୟରେ ଥିଲା first division, second division, third division, ଏତିକି ହେଲେ ଯଥେଷ୍ଟ ହେଉଥିଲା। ଏବେ କିନ୍ତୁ ଶତକଡ଼ାର ଲୋଭ ଆମମାନଙ୍କୁ ଅଣନିଶ୍ୱାସୀ କରିଦେଇଛି। ଏବେ ପିଲାମାନଙ୍କର ପରୀକ୍ଷା ପ୍ରାୟ ସରିଆସୁଛି। ଆପଣମାନେ କୁହନ୍ତୁ, ଆମେ ପିଲାମାନଙ୍କର ଦକ୍ଷତାକୁ ନେଇ ଆଗକୁ ବଢ଼ିବା ନା ଏଇଠୁ ଅଟକିବା? ତେଣୁ ପିଲାମାନେ ଯେଉଁ ଅନୁସାରେ ପ୍ରସ୍ତୁତ ହୋଇଥିଲେ, ସେହି ଅନୁସାରେ ପରୀକ୍ଷା ଦେଇସାରିଲେଣି। କେବଳ ରେଜଲ୍ଟକୁ ଅପେକ୍ଷା। ସେମାନେ ଯାହା ବି ରେଜଲ୍ଟ କରିବେ, ଆମେମାନେ ଖୁସିରେ ତାକୁ ଗ୍ରହଣ କରିବା, କାରଣ ଆମମାନଙ୍କର ମହତ୍ୱାକାଂକ୍ଷା ପିଲାମାନଙ୍କ ପାଇଁ ମାନସିକ ଚାପରେ ପରିଣତ ହୋଇନଯାଉ। ଜୟ ଜଗନ୍ନାଥ।